ଜୟ ଜଗନ୍ନାଥ। ମୁଁ ସୁଖଦେବ, ସୁଖଦେବ କୋଚିଂ ସେଣ୍ଟର ତରଫରୁ। ମୁଁ +2 ସେକେଣ୍ଡ ଇୟର ଏଇ ବର୍ଷ ଆର୍ଟସ, କମର୍ସ, ସାଇନ୍ସ ପିଲାମାନଙ୍କୁ ଏମ୍ଆଇଏଲ୍ର ଏକ ବହୁତ ଗୁରୁତ୍ୱପୂର୍ଣ୍ଣ ସବଜେକ୍ଟ ତପସ୍ୱିନୀର ପତ୍ର, ତ ସେଇଟା ବର୍ତ୍ତମାନ ଡିସ୍କସ୍ କରିବା ପାଇଁ ମୁଁ ଯାଉଛି। ପୁରାପୁରି ଭାବରେ କ୍ଲିୟରଲି ମୁଁ ବୁଝାଉଛି, ଟିକେ ଧ୍ୟାନ ଦେଇକି ଥରେ ଶୁଣନ୍ତୁ, ଇଜିଲି ଆପଣ ମନେ ରଖିଦେବେ। ଦେଖ, ପାଠଟିର ନାଁ ହେଉଛି ପିଲାମାନେ ଏଠି ତପସ୍ୱିନୀର ପତ୍ର। ଲେଖକ ହେଉଛନ୍ତି ଆମର ଗଙ୍ଗାଧର ମେହେର। ଆଉ ଆକ୍ଚୁଆଲି ତପସ୍ୱିନୀର ପତ୍ରଟି ଆସିଛି ତପସ୍ୱିନୀ କାବ୍ୟରୁ ଏଟା ଆସିଛି ଏବଂ ଏଠାରେ ଗଙ୍ଗାଧର ମେହେର ସମ୍ପୂର୍ଣ୍ଣ ମାତ୍ରାରେ ମା ସୀତାଙ୍କର କିଛି ଦୁଃଖ କରୁଣ କାହାଣୀ ତଥା ଲବକୁଶଙ୍କ ବିଷୟରେ ତଥା ବିଭିନ୍ନ ଯେଉଁ ରାମଙ୍କର ଚରିତ୍ର ଉପସ୍ଥାପନ କରିଛନ୍ତି, ଯୋଉଟାକି ଆମେ ଦେଖିଥିଲେ ଆଦିକାଣ୍ଡ, ରାମାୟଣର ଆଦିକାଣ୍ଡରେ ମହର୍ଷି ବାଲ୍ମୀକିଙ୍କର ରାମାୟଣ ଯେଉଁ ରଚନା କରିଛନ୍ତି, ତାଙ୍କର କିଛି ଦୃଶ୍ୟ ଏବେ ବର୍ତ୍ତମାନ ଏଠାରେ ଉପସ୍ଥାପନ କରିଛନ୍ତି ଗଙ୍ଗାଧର ମେହେର। ତ ସେଇ ଯେଉଁ ତପସ୍ୱିନୀର ପତ୍ରଟି, ଆକ୍ଚୁଆଲି ତପସ୍ୱିନୀର ଅର୍ଥ ହେଉଛି ପିଲାମାନେ ମା ସୀତା, ଯିଏକି ଅଯୋଧ୍ୟାରୁ ନିର୍ବାସିତ ହେଲା ପରେ ବାଲ୍ମୀକିଙ୍କ ଆଶ୍ରମରେ ରହିକି ସେଇଠି ତପସ୍ୱିନୀ ରୂପରେ ନିଜର ଜୀବନଯାପନ କଟାଉଥିଲେ ବା ଜୀବନଯାପନ କରୁଥିଲେ। ତ ତାପରେ ସେଇ ଅଯୋଧ୍ୟାର ରାଜା ସ୍ୱୟଂ ଶ୍ରୀ ରାମଚନ୍ଦ୍ର ଅଶ୍ୱମେଧ ଯଜ୍ଞ କରିବେ ବୋଲିକି ଯେତେବେଳେ ସେ ଚିନ୍ତା କଲେ, ତ ସେଇ ଖବର ଶୁଣିକି ବା ସେ ଯେତେବେଳେ ସ୍ଥିର କଲେ ଯେ ଆମର ଅଯୋଧ୍ୟାର ଯୋଉ ରାଜା ତଥା ପ୍ରଜାମାନଙ୍କର ମଙ୍ଗଳ ନିମନ୍ତେ ସେ ଯଜ୍ଞ କରିବେ ବୋଲିକି, ଏକଥା ଯେତେବେଳେ ମା ସୀତା ଜାଣିପାରିଲେ, ମାଙ୍କର ସୀତାଙ୍କର ହୃଦୟରେ ବହୁତ ଦୁଃଖ, କଷ୍ଟ ଓ ଗାରିମା ପୁରାପୁରି ଭାବରେ ଖେଳି ଯାଇଥିଲା। ତାର ଅର୍ଥ ଆମେ ଯଦି ଦେଖିବା ଯେ ପୂର୍ବରୁ ବହୁ ପୁରାତନ କାଳରୁ ଜାଣିଛେ ଯେ ସ୍ତ୍ରୀ ବିନା ଯଜ୍ଞ ଅସମ୍ଭବ। ତ ମା ସୀତାଙ୍କର ମନରେ ବି ଏହି ପ୍ରଶ୍ନଟି ହେଲା ଉଦ୍ବେଗ ହେଇ ଆସିଥିଲା ବା ଏଇ ପ୍ରଶ୍ନଟି ପୁଷ୍ପିତ ହେଇଥିଲା ଯେ ମୁଁ ତ ବନରେ ଅଛି, ସ୍ୱୟଂ ରାମଚନ୍ଦ୍ର ଏବେ କେମିତି ଭାବରେ ଯଜ୍ଞ କରିବେ? ତ ସେ ତାଙ୍କର ଦୁଃଖକୁ ଏଠାରେ ଏଇ ତପସ୍ୱୀର ପତ୍ର ପତ୍ର ଲେଖିକି ସେଇ ଯଜ୍ଞ ଅନୁଷ୍ଠାନକୁ ଯାଉଛନ୍ତି ବାଲ୍ମୀକି ଏବଂ ତା ସହିତ ତାଙ୍କର ଦୁଇ ପୁତ୍ର ଲବକୁଶ। ବାଲ୍ମୀକିଙ୍କ ହାତରେ ସେଇ ପତ୍ରଟି ସେ ଦେଇକି ରାମଚନ୍ଦ୍ରଙ୍କୁ କିଛି ପ୍ରଶ୍ନ ସେ ପଚାରିଛନ୍ତି। ସେଇ ପ୍ରଶ୍ନଟି ଏଇ ଚିଠିରେ ଉପସ୍ଥାପନ କରାହେଇଛି। ତାକୁ ଆମେ ବର୍ତ୍ତମାନ ବିଷୟବସ୍ତୁକୁ ଆସିବା। ପିଲାମାନେ, ଗଙ୍ଗାଧରଙ୍କର ଜୀବନ କାଳ ଯଦି ଆମେ ଦେଖିବା, ଗଙ୍ଗାଧର ମେହେର ସେ ଆମର 1862ରୁ ପିଲାମାନେ 1924 ପର୍ଯ୍ୟନ୍ତ ତାଙ୍କର ଜୀବନ କାଳ ଏବଂ ସେ ସେଇ ଏଇ ସମୟ ଭିତରେ ବିଭିନ୍ନ ପ୍ରକାର କାବ୍ୟ ଗ୍ରନ୍ଥ ଆଉ ଉପନିଷଦ, ତା ସହିତ ବିଭିନ୍ନ ପ୍ରକାର ଧର୍ମ ସମ୍ବନ୍ଧୀୟ ତଥ୍ୟକୁ ଲେଖିଛନ୍ତି। ସେଗୁଡ଼ାକ ଭିତରୁ କିଛି ମୁଖ୍ୟତଃ ହେଉଛି କାବ୍ୟ ଆମେ ଯଦି ଦେଖିବା ଇନ୍ଦୁମତୀ, କୀଚକବଧ, ପ୍ରଣୟ ବଲ୍ଲରୀ, ତପସ୍ୱିନୀ ଆଉ ଅର୍ଦ୍ଧଥାଳି କବିତା, କଲ୍ଲର, ଉତ୍କଳ ଲକ୍ଷ୍ମୀ ଏବଂ ରସ କଳସ ଓ ପଦ୍ମିନୀ, ଏଇସବୁ ଆମେ ମୁଖ୍ୟତଃ ସେ ଗଙ୍ଗାଧର ମେହେରଙ୍କର କିଛି ଲେଖା। ଏବେ ବର୍ତ୍ତମାନ ଆମେ ପାଠକୁ ଯିବା। ପାଠରେ କ'ଣ ତପସ୍ୱିନୀର ପତ୍ର ପାଠଟି କ'ଣ ଉପସ୍ଥାପନ କରିଛନ୍ତି ଲେଖକ, ସେ ବିଷୟରେ ଆମେ ଦେଖିବା। ଏଠାରେ ପ୍ରଥମ କବିତାଟି ଲେଖକ କହୁଛନ୍ତି, ଗଙ୍ଗାଧର ମେହେର କହୁଛନ୍ତି, ଶରଣ ବର୍ଷର ଧ୍ୱଜା ରିପୁ ଗଜାଙ୍କୁଶ, ଦୁଃଖ ଗିରି ବଜ୍ର ଯୋଗୀ ଦେଖନ୍ତି ବିଦୁଷ। ଅର୍ଥ ରାମଚନ୍ଦ୍ରଙ୍କୁ ସେ ଶରଣବତ୍ସଳ କହୁଛନ୍ତି। ତା ଅର୍ଥାତ୍ ଶରଣବତ୍ସଳ ଅର୍ଥ ମାନେ ଯେତେବେଳେ ଆମେ ଦୁଃଖ କଷ୍ଟରେ ଥାଉ, ଜଣଙ୍କ ଆଶ୍ରୟ ନେଇଥାଉ। ତ ରାମଚନ୍ଦ୍ର ମଧ୍ୟ ଠିକ ସେମିତି ଜଣେ ସରଳବତ୍ସଳ ରାଜା। ଯେତେ ଦୁଃଖ କଷ୍ଟ ଆସିଲେ ମଧ୍ୟ ତାଙ୍କ ଶରଣରେ ଯିଏ ଆସନ୍ତି, ଅର୍ଥାତ୍ ତାଙ୍କ ଅନୁଗତରେ ଯିଏ ଆସନ୍ତି, ତାଙ୍କୁ ସେ ନିଜ ଭାଇ ଭଳିଆ ଯତ୍ନ କରନ୍ତି। ତା ସହିତ ସିଏ ଏଇ ଶରଣାଗତର ଧ୍ୱଜା ଉଡ଼ାନ୍ତି। ଧ୍ୱଜା ଅର୍ଥ ପିଲାମାନେ ଏଠାରେ ଆମେ ଯଦି ଦେଖିବା ପତାକା ହେଲା। ରାମଚନ୍ଦ୍ର ଶରଣାଗତ ପତାକାକୁ ଉଡ଼ାନ୍ତି ଏବଂ ସେ ହେଲା ଆମର ପାହାଡ଼ ପରି କଠୋର ଏବଂ ବଜ୍ର ପରି ଯେତେ ଦୁଃଖ ଆସିଲେ ମଧ୍ୟ ସହିଯାଆନ୍ତି। ଏବଂ ସେ ହେଉଛନ୍ତି ଦ୍ୱିତୀୟ। ଆମେ ଯଦି କବିତା ଦେଖିବା, ରାଜା ରାଜେଶ୍ୱରଙ୍କ ସେ ପାଦ ପଦ୍ମେ ବନ୍ଦେ, ଦୀନ ଭିକାରୀ ଦୂର ଶିର ବନ୍ଦେ। ଏଠାରେ ମା ସୀତା ହେଲା ରାମଚନ୍ଦ୍ରଙ୍କୁ କହୁଛନ୍ତି ଯେ ହେ ରାଜା ରାଜେଶ୍ୱର, ରାଜା ମାନଙ୍କର ରାଜା ଯିଏ ରାଜେଶ୍ୱର, ସ୍ୱୟଂ ରାମଚନ୍ଦ୍ରଙ୍କୁ ମା ସୀତା ଏଠାରେ କହୁଛନ୍ତି ଯେ ହେ ରାଜା, ମୁଁ ଆପଣଙ୍କୁ ବିନମ୍ର ସହିତ ଦୂରରୁ ଆପଣଙ୍କର ଦୁଇ ପାଦରେ ପ୍ରଣାମ ଜଣାଉଛି। କରିବାକୁ ବହୁ ଆଶା ତିମିର ଭେଦନ, କାତରେ କାନ୍ତରେ ଥାଇ କରେ ନିବେଦନ। କରିବାକୁ ମଧୁ ଆଶା ତିମିର ଭେଦନ, ମୋର ଛୋଟିଆ ଆଶା, ମୋର ମଧୁର ହେଲା, ଆପଣ ସମସ୍ତଙ୍କର ଆଶା ଭେଦନ କରନ୍ତି ବା ସମସ୍ତଙ୍କର ସମସ୍ୟା ସମାଧାନ କରନ୍ତି। ଯେତେ ଆମର ମୁନି ଋଷିମାନେ ଅଛନ୍ତି ସମସ୍ତଙ୍କର ଦୁଃଖ କଷ୍ଟ ଦୂର କରନ୍ତି। ତ ସେଥିପାଇଁ ମୋ ମନରେ ବି ଗୋଟେ ଛୋଟିଆଟିଏ ପ୍ରଶ୍ନ ଆସିଛି। ମୁଁ ସ୍ୱୟଂ ସୀତା ବା କାତରେ କାତରେ ଥାଇ କରେ ନିବେଦନ ଅର୍ଥ ଜଙ୍ଗଲ, କାତର କାନ୍ତର ପିଲାମାନେ ଆମେ ଯଦି ଦେଖିବା କାନ୍ତ ଅର୍ଥ ଜଙ୍ଗଲ ହେଲା, ବନରେ ରହିକି ମୁଁ ଆପଣଙ୍କୁ ଛୋଟିଏ ଛୋଟିଏ ଗୋଟେ ଅନୁରୋଧଟେ କରୁଛି। ମହାରାଜ ମହାଯୋଗ୍ୟ ହେଇଛ ଦୀକ୍ଷିତ, ନବବାମା ହେଇଥିବ ବାମାକେ ଦୀକ୍ଷିତ। ହେ ମହାରାଜ ରାମଚନ୍ଦ୍ର, ଆପଣ ଯଜ୍ଞ କରିବେ ବୋଲିକି ଏକଥା ଚିନ୍ତା କରିଛନ୍ତି ବା ସ୍ଥିର କରିଛନ୍ତି। ତ ଏଇ ଯଜ୍ଞରେ ଆମେ ଯଦି ଦେଖିବା ବାମ ପାର୍ଶ୍ୱରେ ବା ବାମ କୋଳରେ ହେଲା ସ୍ତ୍ରୀ ରହିବା ନିହାତି ଆବଶ୍ୟକ କିମ୍ବା ରଖାଯାଏ। ତ ସେଇ ନିମନ୍ତେ ମା ସୀତା ତାଙ୍କୁ ପ୍ରଶ୍ନ କରନ୍ତି ଯେ ଆପଣ ଯୋଉ ଯଜ୍ଞ କରିଛନ୍ତି, ହେଲେ ବିନା ସ୍ତ୍ରୀରେ ଯଜ୍ଞ ତ ଅସମ୍ଭବ। ତ ଏହିପରି ଭାବରେ ସେ ଆଉ କିଛି କହିଛନ୍ତି, ମୁଗ୍ଧ ବଧୁ ମୁଗ୍ଧ ହେବ ବୋଲି ଶତଗୁଣ, ବଢି ଯାଉଥିବ ତୁମର ସକଳ ସଦ୍ଗୁଣ। ମୁଗ୍ଧ ମୁଗ୍ଧ ବଧୁ ମୁଗ୍ଧ ହେବ ବୋଲି ଶତଗୁଣ, ଆପଣଙ୍କର ଯୋଉ ଶତଗୁଣ ଅଛି ସେଇ ଗୁଣକୁ ନିଶ୍ଚୟ ଯିଏ ବି ଆପଣଙ୍କ ନୂଆ ବଧୁ ହେଇଥିବେ ସେ ଆପଣଙ୍କ ଗୁଣକୁ ଦେଖିକି ମୁଗ୍ଧ ହେଇଥିବେ ତଥା ଆପଣଙ୍କ ଗୁଣ ଆଉ ଆଗରୁ ବଢିଯିବ। ତଥା ଅଚରିତ ମହାଯଜ୍ଞ କରିବେ ପ୍ରଦାନ। ଅଚରିତ ମହାଯଜ୍ଞ, ଯେହେତୁ ଆପଣ ଏ ମହାଯଜ୍ଞ କରୁଛନ୍ତି ଏଥିରେ ଆପଣ ବହୁତ ଦାନ କରିବେ। ଅଶେଷ ରତନ ଧନ କ୍ଷମ ବସ୍ତ୍ରମାନ, ଅଶେଷ ଧନ ପଇସା ପତ୍ର ତଥା ରତ୍ନ, ରତ୍ନ ଅର୍ଥ ସୁନା ଗହଣା, ତା ସହିତ ଆପଣ କ୍ଷମ ବସ୍ତ୍ର। ପିଲାମାନେ ଏଠି କ୍ଷମ ବସ୍ତ୍ର ଅର୍ଥ ହେଉଛି ପାଟ ବସ୍ତ୍ର ହେଲା। ତ ରାମଚନ୍ଦ୍ର ଏଇ ଅଶ୍ୱମେଧ ଯଜ୍ଞ ସରିଲା ପରେ ଋଷି ବା ବ୍ରାହ୍ମଣ ଲୋକମାନଙ୍କୁ ସେ ତାଙ୍କର ଦାନ କରନ୍ତି ପାଟ ବସ୍ତ୍ର, ସୁନା ରୂପା, ଅଳଙ୍କାର ଏବଂ ଏଇସବୁ ସେ ଦାନ କରନ୍ତି। ସିଦ୍ଧ କାମରେ ହେବ ତ ହିଁ ଅର୍ଥ ସମୁଦାୟ, ମୋ ମନେ ଭିକ୍ଷା ହେଇଛି ଉଦୟ। ଆପଣଙ୍କର ଯାହା ବି ଆପଣ ଲୋକମାନଙ୍କୁ ଦାନ କରୁଛନ୍ତି ଅର୍ଥ, ସେଇଟା ଯେମିତିକି ଆପଣଙ୍କ ସିଦ୍ଧ ହଉ ବା ଆପଣ ହେଲା ଭଲରେ ଥାଆନ୍ତୁ ବା ଆପଣଙ୍କ ମନସ୍କାମନା ପୂର୍ଣ୍ଣ ହଉ, ଏଥି ନିମନ୍ତେ ମୋ ମାନସ ଭିକ୍ଷା ଏକ ହେଇଛି ଉଦୟ। ତାର ମା ସୀତା କହୁଛନ୍ତି ରାମଚନ୍ଦ୍ରଙ୍କୁ, ହେ ରାମଚନ୍ଦ୍ର ବା ହେ ରଘୁବଂଶ, ମୋ ମନରେ ଆପଣଙ୍କ ପ୍ରତି ଗୋଟେ ପ୍ରଶ୍ନଟେ ହେଲା ଉଠିଛି। ତ ସେଇ ପ୍ରଶ୍ନଟି ମୁଁ ଆପଣଙ୍କ ନିକଟରେ ଉପସ୍ଥାପନ କରିବା ପାଇଁ ଯାଉଛି। ଏ ଛାର ଭିକାର ନାଥ ହେ ହେବ କୃପଣ, ହେ ଛାର ଭିକାର ନାଥ ନ ହେବ କୃପଣ। ହେ ଭିକାର ନାଥ, ମା ସୀତା ରାମଚନ୍ଦ୍ରକୁ ଭିକାର ନାଥ ବୋଲିକି ହେଲା କହୁଛନ୍ତି। ତଥା ସେ କହୁଛନ୍ତି ନ ହେବ କୃପଣ, ମୁଁ ଯାହା ମାଗିବି ଦୟାପୂର୍ବକ ଆମକୁ ମତେ ସେଇ ଜିନିଷ ଦେବେ, ତ ମତେ ମନା କରିବେ ନାହିଁ ବା ଟିକେ ହେଲେ ମଧ୍ୟ ଦ୍ୱିଧାବୋଧ କରିବେ ନାହିଁ। ଦୟାର ରତ୍ନମୟ ଦାନ ବାରିଧି ଆପଣ, ରାମଚନ୍ଦ୍ରଙ୍କୁ କହୁଛନ୍ତି ମା ସୀତା ଦାନ ବାରିଧି। ଦାନ ବାରିଧି ଅର୍ଥ ଦାନର ସାଗର, ସିଏ ସମସ୍ତଙ୍କୁ ଦାନ ତା ସହିତ ପଇସା ପତ୍ର ସବୁ କିଛି ସେ ଦିଅନ୍ତି। ହେଲା ମା ରାମଚନ୍ଦ୍ର ସିଦ୍ଧ କାମ ହବ ତ ଏହି ଅର୍ଥ ସମୁଦାୟ, ମମନ ସେ ଭିକ୍ଷା ହେଇଛି ଉଦୟ, ଏଛାଡ଼ ଭିକ୍ଷାର ମାତ୍ର ହେବ କୃପଣ ଦୟାର ପ୍ରମୟ ବାରିଧି। ତାପରେ ଆମେ ଦେଖିବା ମୁଁ କିଏ ତାହା ନ ଜାଣିବା ନୁହେଁ ଆବଶ୍ୟକ, ସଦା ତୁମେ ତାପସକ ଅଶାନ୍ତି ନାଶକ। ତମେ ସ୍ୱୟଂ ମା ସୀତା କହୁଛନ୍ତି ମୁଁ କିଏ ସେ କଥା ତମେ ଜାଣିବାର କୌଣସି ଆବଶ୍ୟକତା ନାହିଁ ଆପଣଙ୍କର। ହେଲା ଆଉ ସଦା ତୁମେ ତାପସକ ଅଶାନ୍ତି ନାଶକ। ଯେହେତୁ ରାମଚନ୍ଦ୍ର ମୁନି ଋଷି ମାନଙ୍କର ଯେଉଁମାନେ ତପସ୍ୟା କରିଛନ୍ତି ସେମାନଙ୍କର ସମସ୍ୟାର ସମାଧାନ ସେ କରନ୍ତି, ସେଥିପାଇଁ ମା ସୀତା ତାଙ୍କୁ କହିଛନ୍ତି ତାପସ ନାଶକ। ହେଲା ଆଉ ତାପସଙ୍କ କିଛି ତୁମ୍ଭେ ନଥାଏ ଆଦର, କିନ୍ତୁ ତାପସଙ୍କର ଆପଣଙ୍କ ପାଖରେ ସେମିତି କିଛି ପାଇବାର ଆଶା ନଥାଏ। ମୁଁ ତପସ୍ୱୀ ମତେ ନ କରିବ ହାୟ, ଠିକ ସେଇଭଳିଆ ମୁଁ ଜଣେ ତାପସ୍ୱୀ, ମତେ ତପସ୍ୱୀ ମା ସୀତା ଏଠାରେ କହୁଛନ୍ତି ମୁଁ ଜଣେ ଠିକ ସେମିତି ତପସ୍ୱୀ, ମତେ ଆପଣ ହ୍ୟାୟ କରିବେ ନାହିଁ। ହେଲା ଯେ ହେଇଛି ଆଜି ତୁମ୍ଭ ଅଙ୍କ ଭାଜନ, ଅର୍ଥାତ୍ ସେଇ ସମୟରେ ମା ସୀତା ବୋଧେ ଭାବୁଛନ୍ତି କି ମା ରାମଚନ୍ଦ୍ର ବୋଧେ ଦ୍ୱିତୀୟ ବିବାହ କରିଛନ୍ତି। ହେଲା ତ ସେଇ ଉଦ୍ଦେଶ୍ୟରେ ମା ସୀତା ତାଙ୍କୁ ପ୍ରଶ୍ନ ପଚାରୁଛନ୍ତି ଯେ ହେଇଛି ଆଜି ତୁମ୍ଭେ ଅଙ୍କର ଭାଜନ, ଭକ୍ତିରେ ଦେଖିବେ ଜଗତ ଜନ। ଯିଏ ବି ଆପଣଙ୍କର ବର୍ତ୍ତମାନ ସେ ସ୍ତ୍ରୀ ବା ଆପଣଙ୍କର ଯିଏ ଗୃହସ୍ଥ ହେଇଛନ୍ତି ନିଶ୍ଚୟ ସେ ବହୁତ ପୂର୍ଣ୍ଣ କିଛି କରିଛନ୍ତି ଏବଂ ପୃଥିବୀ ତାଙ୍କୁ ମନେ ରଖିବେ ଆଉ ଚିରଦିନ ପାଇଁ ଏ ଜଗତ ମଧ୍ୟ ଜାଣିବେ ତଥା ତାଙ୍କୁ ସମସ୍ତେ ଭକ୍ତି କରିବେ। ପୂର୍ବେ ସେହି କରିଥିଲେ କେଉଁ ଘର ତପ, କେଉଁଠାରେ କେତେ କାଳ କେଉଁ ମନ୍ତ୍ର ଜପ। ସେଇ ଯେଉଁ ଦ୍ୱିତୀୟ ପତ୍ନୀ ଆପଣଙ୍କର, ଆପଣ ଯାହାକୁ ବିବାହ କରିଛନ୍ତି ସେଇ ପତ୍ନୀ ଏତେ ଭାଗ୍ୟବାନ ଯେ କେଉଁ କାଳରେ କେଉଁ ମନ୍ତ୍ର କ'ଣ ଜପ କରିଛନ୍ତି ଏବଂ କେଉଁ ମନ୍ତ୍ର ସେ କରିଛନ୍ତି ସେଥିପାଇଁ ଆପଣଙ୍କୁ ପାଇଛନ୍ତି। ଏକଥା ଜାଣିବା ପାଇଁ ମା ସୀତା ରାମଚନ୍ଦ୍ରଙ୍କୁ ପ୍ରଶ୍ନ କରୁଛନ୍ତି। ଏହା ମାତ୍ରେ ପ୍ରଭ ମତେ ଦେବଟି ଜଣାଇ, ଅନ୍ୟ କିଛି ଧନେ ମୋର ପ୍ରୟୋଜନ ନାହିଁ। ହେଲା ମା ସୀତା କହୁଛନ୍ତି ହେ ଈଶ୍ୱର ବା ହେ ରାଜା ରାଜେଶ୍ୱର ଶ୍ରୀ ରାମଚନ୍ଦ୍ର, ଆପଣ ଏଇ କଥା ଟିକେ ମତେ ଟିକେ ଜଣେଇଦେବେ ଯେ ଆପଣଙ୍କ ଯୋଉ ଦ୍ୱିତୀୟ ପତ୍ନୀ କେଉଁ ମନ୍ତ୍ର କେଉଁ ଜପ କ'ଣ କରିକି ଆପଣଙ୍କୁ ସେ ପାଇଛନ୍ତି, ଏକଥା ଟିକେ ଆପଣ ମତେ କହିଦେବେ। ଅନ୍ୟ କିଛି ଧନ ମୋର ପ୍ରୟୋଜନ ନାହିଁ, ଆଉ କିଛି ମୋର ଜାଣିବାର ନାହିଁ, କିମ୍ବା ମୋର ପଇସା ପତ୍ର ବି ସେମିତି କିଛି ଅଳଙ୍କାର କିଛି କିଛି ବସ୍ତ୍ର ସେମିତି କିଛି ମୋର ଆବଶ୍ୟକ ନାହିଁ। କୋଟି ଅଶ୍ୱମେଧ ଯେତେ ଧନ ହୁଏ ଦାନ, କୋଟି ଅଶ୍ୱମେଧ ଯଜ୍ଞ କଲେ ଯେତେ ଆପଣଙ୍କର ଧନ ଦାନ କରିବେ ତ ତହିରୁ ଅଧିକ ତାହା ହେବ ମୋର ଜ୍ଞାନ। ଆପଣ ଯଦି ମତେ ଟିକେ କହିଦେବେ ଯେ ସେ କେଉଁ ମନ୍ତ୍ର କେଉଁ କ'ଣ କରିକି ଆପଣ ସେ ପାଇଛନ୍ତି, ଏକଥା ଯଦି ମୁଁ ଜାଣିପାରିବି ତାହେଲେ ମୁଁ ସେଇ କୋଟି ଅଶ୍ୱମେଧ ଯଜ୍ଞରେ ଯେତେ ଦାନ ଆପଣ ଦେଲେ ତାହାଠୁ ମୁଁ ବେଶୀ ଜ୍ଞାନ ପାଇପାରିବି ସେଥିରୁ। ହେଲା ଆଉ ଏକ କଥା ମାତ୍ର ଅଛି ଅନୁରୋଧ, ଦୁଃଖିନୀର ପୁତ୍ର ଅତ୍ୟନ୍ତ ଅବୋଧ, ନାହିଁ ତାଙ୍କ ପିତୃକଳ ଅହରହ ଭାଗ୍ୟ, ନ ଜାଣନ୍ତି ଜନ୍ମକଳ ପିତୃ ଅନୁରାଗ। ହେଲା ମା ସୀତା ରାମଚନ୍ଦ୍ରକୁ ଅନୁରୋଧ କରି କହୁଛନ୍ତି, କାରଣ ସେ ଅଶ୍ୱମେଧ ଯଜ୍ଞରେ ବାଲ୍ମୀକିଙ୍କ ସହିତ ମହର୍ଷି ବାଲ୍ମୀକିଙ୍କ ସହିତ ଏଇ ପୁତ୍ର ଶିଶୁଦ୍ୱୟ ସେମାନେ ଦି ଜଣ ଯିବେ ସେଠାରେ। ହେଲା ଏବଂ ସେଠାରେ ଯାଇକି ସେଇଠି ସେମାନେ ରାମାୟଣ ଗାନ କରିବେ। ଏଇ କଥା ମା ସୀତା ଯେତେବେଳେ ଜାଣିପାରିଲେ ତ ରାମଚନ୍ଦ୍ରକୁ ଅନୁରୋଧ କରିକି କହୁଛନ୍ତି ଛୋଟବେଳରୁ ଏଇ ଦୁଇ ଜଣ ପୁତ୍ର ଲବ କୁଶ ଏମାନେ ବାପାର ସ୍ନେହ, ବାପାର ମାୟା, ବାପାର ମମତା, ବାପାର ବଳ ଏମାନେ କେବେ ପାଇନାହାନ୍ତି। କେବେ ହେଲେ ଜନ୍ମରୁ ଏମାନେ ବାପାର ଫଳ, ବାପାର ଅନୁରାଗ କେବେ ଏମାନେ ପାଇନାହାନ୍ତି। ଜାଣିଛନ୍ତି ଜନକର ଜୀବନ କନ୍ଦେଇ ବିନା ଚନ୍ତ୍ରୀ ସହକାରେ ରାମାୟଣ ଗାନ ଗାଇ। ଏଇ ଲବକୁଶ ଦୁଇ ଜଣ କଣ କରନ୍ତି? ହେଲା ରାମାୟଣ ଗାନ କରନ୍ତି। ବୀଣା, ହଁ ଏକ ବାଦ୍ୟ ଅଛି ଯୋଉ ବାଦ୍ୟର ନାଁ କି ବୀଣା। ଲବକୁଶ ଦୁଇ ଭାଇ ଏଇ ବୀଣା ବଜେଇକି ସେମାନେ ରାମାୟଣ ଗାନ କରନ୍ତି। ଯୋଉ ଗାନ ଶୁଣିବା ମା ସୀତାଙ୍କର ହୃଦୟ ପୁରାପୁରି ଭାବରେ ଭାଙ୍ଗି ପଡ଼େ ଏବଂ ଦୁଃଖପୂର୍ଣ୍ଣ ହେଇଯାଏ ଏବଂ ସେଥିରେ ସେ କାନ୍ଦି ଦିଏ। କିଏ ନ କାନ୍ଦିବ ବହୁ ମାନବ ହୃଦୟ, ତରୁ ଲତା ଛାୟା ହୁଅନ୍ତି ଅଥୟ। ଏଇ ଗାନ, ରାମାୟଣ ଗାନ ଶୁଣିକି କିଏ ନ କାନ୍ଦିବ? ତରୁ ଲତା, ଗଛ ଲତା, ପାହାଡ଼ ସମସ୍ତେ ଦୁଃଖିତ ହେଇକି ପଡ଼ନ୍ତି ଏବଂ ସେଇ ଗାନ ଶୁଣିକି ସେମାନେ ସମସ୍ତେ ମଧ୍ୟ ଦୁଃଖିତ ହେଇକି ପଡ଼ନ୍ତି। ଲବକୁଶର ଗାନ ତୁମ୍ଭର ରଚିତେ ନିଜେ ହେଇ ବିମୋହିତ, ଯାଉଛନ୍ତି ଶିଶୁଦ୍ୱୟ ମହର୍ଷି ସହିତ। ଆପଣଙ୍କର ବାୟୋଗ୍ରାଫି ଅର୍ଥ ଆପଣଙ୍କର ଯେଉଁ ଜୀବନ କାଳକୁ ବାଲ୍ମୀକିଙ୍କ ଠାରୁ ଶୁଣିକି ବିମୋହିତ, ଅର୍ଥ ତାଙ୍କ ମନରେ ଆପଣଙ୍କ ସହିତ ଦର୍ଶନ, ଆପଣଙ୍କ ସହିତ ମିଶିବାର ବା ଆପଣଙ୍କୁ ଦର୍ଶନ କରିବାର ଯେଉଁ ଇଚ୍ଛା ଜାଗ୍ରତ ହେଲା, ଏଥିପାଇଁ ଆପଣଙ୍କୁ ଦେଖିବା ପାଇଁ ସେମାନେ ଅଯୋଧ୍ୟାକୁ ଯାଉଛନ୍ତି ମହର୍ଷି ବାଲ୍ମୀକିଙ୍କ ସହିତ, କରିବାକୁ ତୁମ୍ଭ ପାଦ ପଙ୍କଜ ଦର୍ଶନ। ହେଲା ତ ମନ ତାଙ୍କୁ ଦେଉଅଛି କରି ଆକର୍ଷଣ। ସେଇ ଲବକୁଶ ଦୁଇ ଭାଇ ଆପଣଙ୍କର ପାଦ ଏବଂ ମୁହଁ ଦର୍ଶନ କରିବା ପାଇଁ ସେମାନେ ଯାଉଛନ୍ତି ଅଯୋଧ୍ୟାକୁ ବାଲ୍ମୀକିଙ୍କ ସହିତ। ଏବଂ ସେଠାରେ ସେମାନେ କ'ଣ କୋଉ ଶକ୍ତି ସେମାନଙ୍କୁ ଆକର୍ଷଣ କରିଛନ୍ତି, ସେଥିପାଇଁ ସେମାନେ ସେଠାକୁ ଯାଉଛନ୍ତି। ଶୁଣେଇବେ ତୁମ୍ଭ ଗତ ଦୁଃଖର କାହାଣୀ, ଯା ଶୁଣିଲେ ଦୁଃଖିନୀର ହୁଏ ହୃଦୟ ହାଣି। ନ ଶୁଣିଲେ ତହି ପ୍ରତି ଧାଉଥାଏ ମନ, ନୋହି କରି ତାହା ଔଷଧ ଦମନ। ହେଲା ତ ମା ସୀତା ସେଇ ଯୋଉ ରାମଙ୍କର ଗତ ଦୁଃଖର କାହାଣୀ, ଅର୍ଥ ରାମଚନ୍ଦ୍ରଙ୍କ ଜନ୍ମଠୁ ପୁରାପୁରି ଭାବରେ ଲଙ୍କା ଜୟ ସବୁ ସେଇ ରାମାୟଣରେ ବାଲ୍ମୀକି ସ୍ୱୟଂ ଲେଖିଛନ୍ତି। ତାହାକୁ ସେମାନେ ଯେତେବେଳେ ଦୁଇ ଭାଇ ଗାନ କରନ୍ତି, ସେଇ ଗାନ ଶୁଣିଲା ମାତ୍ରେ ମା ସୀତାଙ୍କ ହୃଦୟ କାନ୍ଦି ପଡ଼େ ବା ମା ସୀତା ବହୁତ ଦୁଃଖିତ ହେଇଯାଆନ୍ତି। ଏବଂ ସେଇ ରାମାୟଣ ଗାନ ନ ଶୁଣିଲେ ମଧ୍ୟ ସୀତାଙ୍କୁ ଭଲ ଲାଗେ ନାହିଁ। ସେ ଗାନ ଗାଇବା ମାତ୍ରେ ସେ ଧାଇ ଧାଇ ଯାଆନ୍ତି ଲବକୁଶ ପାଖରେ ସେ ଗାନ ଶୁଣିବା ପାଇଁ। ଧୀରବର ସେ କଥା ଘେନିଥିବେ ଶ୍ରୁତି, ଆଣିବ ଯଦ୍ୟାପି ଦିନ ବୈଦେହୀର ସ୍ମୃତି। ଯେତେବେଳେ ବୈଦେହୀ, ବୈଦେହୀର ନଗର, ବିଦେହ ନଗରର ପୁତ୍ର ଯେହେତୁ ମା ସୀତା, ସେଥିପାଇଁ ତାଙ୍କୁ ବୈଦେହୀ ମଧ୍ୟ କୁହାଯାଏ। ତ ଏଇ ମା ସୀତାଙ୍କର ଦୁଃଖର କଥାକୁ ଆପଣ ଯେତେବେଳେ ଟିକେ ମନେ କରିବେ, ଯଦାପି ଦିନା ବୈଦେହୀର ସ୍ମୃତି, ସେଇ ସମୟରେ ମୋ କଥା ଟିକେ ଆପଣ ଚିନ୍ତା କରିବେ। ବୈଦେହୀର ପ୍ରଣୟକୁ ମାନିବେ ସପନ, ମୋର ପ୍ରଣୟ ଅର୍ଥ ମୋର କଥାକୁ ଆପଣ ଟିକେ ମାନିବେ। ଚାହି ନବ ପ୍ରଣୟନୀ ପ୍ରଫୁଲ୍ଲ ଲପନ, ପୁରାପୁରି ପ୍ରଫୁଲ୍ଲ ଲପନ ଆଶାର ସହିତ, ଭଲ ପାଇବାର ସହିତ ଆପଣ ଟିକେ ମୋ କଥାକୁ ଟିକେ ରଖିବେ ଏବଂ ମୋର ଉତ୍ତର ଦେବେ। ଲେଖିଥାନ୍ତି ପତ୍ର ସତୀ ହୃଦୟ ବିକଳେ। ଏମିତି ଏଇସବୁ କଥା ମନେ ପକାଇକି ମା ସୀତା ବହୁତ କଷ୍ଟ ସହିତ ପତ୍ର ଲେଖନ୍ତି ବା ଚିଠି ଲେଖୁଥାନ୍ତି। ପତ୍ର ଧୋଇତେ ହେଉଥାଏ ନୟନ ଜଳେ। ସେଇ ଯୋଉ ଚିଠି ଲେଖିଲା ବେଳେ ମା ସୀତାଙ୍କର ଲୁହଧାର ଅଶ୍ରୁଧାର ପଡ଼ି ସେଇ ଚିଠି ପୁରାପୁରି ଭାବରେ ଭିଜିଯାଏ। ଏବଂ ଆଉ କି ଲେଖିବି ବୋଲି ଭାବୁଥିବ ବସି ମା ସୀତା, ଆଉ କ'ଣ ଲେଖିବି ସେ କଥା ଚିନ୍ତା କରୁ କରୁ ଆସିଗଲେ ଲବକୁଶ ହୃଦୟ ହସି ହସି। ସେଇ କୁଟୀର ଭିତରେ ସେଇ ଲବକୁଶ ଯେଉଁ ସମୟରେ ମା ସୀତା ଭାବନ୍ତି ଆଉ କ'ଣ ମୁଁ ଲେଖିବି, ଏକଥା ଚିନ୍ତା କରୁ କରୁ ଲବକୁଶ ଦୁଇ ଭାଇ ହସି ହସି କୁଟୀର ଭିତରକୁ ପ୍ରବେଶ କରିଛନ୍ତି। ମା ସୀତାଙ୍କର ପତ୍ର ଏଥିରେ ଏଇଠି ସମାପ୍ତ ହୋଇଯାଇଛି। ତ ଆପଣଙ୍କୁ ଯଦି ମୋର ଏହି ଲେକ୍ଚରଟି ଭଲ ଲାଗିଛି, ତ ସମସ୍ତ ଓଡ଼ିଶାର ଯେତେ ଆମର ଛାତ୍ରଛାତ୍ରୀମାନେ ଅଛନ୍ତି, ଯୁକ୍ତ 2 କଳା, ବିଜ୍ଞାନ ଓ ଆମର ବୈଷୟିକ କମର୍ସ ପିଲାମାନଙ୍କୁ ମୁଁ ଅନୁରୋଧ କରୁଛି, ସେମାନେ ସମସ୍ତେ ମୋର ଏଇ ଭିଡ଼ିଓଟା ଦେଖନ୍ତୁ। ମୁଁ ନିଶ୍ଚୟ ଆଶା କରିବି ଆପଣମାନେ ବୁଝିପାରିବେ ଏବଂ ଲାଇକ୍ ସବସ୍କ୍ରାଇବ୍ କରିକି 2024 ଆପଣଙ୍କ କ୍ୟାରିୟର ଯେମିତି ଭଲ ହୁଅନ୍ତୁ, ଭଲ ରେଜଲ୍ଟ ଆସନ୍ତୁ, ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି। ଜୟ ଜଗନ୍ନାଥ।